ଆଳୁ ପୋଟଳ ତରକାରୀ ତ ଆପଣମାନେ ବହୁତ ବନେଇଥିବେ ଆଉ ଖାଇଥିବେ। ଚାଲନ୍ତୁ, ଆଜି ଆମେ ଗୋଟେ ବହୁତ ସିମ୍ପଲ୍ ଆଉ ୟୁନିକ୍ ରେସିପି ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଶ୍ରେଷ୍ଠ ମମାସ୍ କିଚେନ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଳୁ ପୋଟଳ ଝୋଳ। ଏଠି ମୁଁ ତିନିଟା ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ପୋଟଳ ରଖିଛି। ପୋଟଳର ମୁଁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଲମ୍ବାରେ ଟିକେ କଟ୍ ମାରିକି ରଖିଛି। ଯେହେତୁ ପୋଟଳକୁ ଆମେ କାଟି ନାହାନ୍ତି, ଲମ୍ବା ଲମ୍ବା ଅଛି, ଆଳୁକୁ ଆମେ ଠିକ୍ ସେଇଭଳି ଲମ୍ବା ଲମ୍ବା କରିକି କାଟିକି ରଖିଦେବା। ତାପରେ କ'ଣ କରିବା? ପୁରା ଫ୍ରେଶ୍ ପାଣି ନେଇକି ଆମେ ଯେଉଁ କାଟିକି ରଖିଥିଲେ ପୋଟଳକୁ, ତାକୁ ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ସେଇଭଳି ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ତାକୁ ବି ଆମେ ଭଲ ଭାବରେ ପାଣିରେ ଧୋଇକି ତାକୁ ଆମେ କାଢ଼ିଦେବା। ଏଠି ମୁଁ କିଛି ପିଆଜ କାଟିକି ରଖିଛି ଆଉ ଟମାଟର ଦୁଇରୁ ତିନିଟା କାଟିକି ରଖିଛି ଆଉ କିଛି ରସୁଣ ଆଉ ଅଦା ଟିକେ ମସଲା ଲାଗି ରେଡ଼ି କରିକି ରଖିଛି। ତାପରେ ମୁଁ ଗୋଟେ ଜାଗାରେ ଗୋଟେ ସ୍ପୁନ୍ କିଚେନ୍ କିଙ୍ଗ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଗରମ ମସଲା, ଗୋଟେ ସ୍ପୁନ୍ ହଳଦୀ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏସବୁରେ ଅଳ୍ପ କିଛି ପାଣି ଦେଇ ଆମେ ତା'ର ଗୋଟେ ଥିକ୍ ପେଷ୍ଟ ବନେଇକି ରଖିଦେବା। ତାପରେ ଆମେ ଯେଉଁ କାଟିକି ଏ ପିଆଜ, ଟମାଟର, ଅଦା ରଖିଥିଲେ, ତାକୁ ଆମେ ଗ୍ରାଇଣ୍ଡରର ଜାର୍କୁ ଆମେ ଟ୍ରାନ୍ସଫର୍ କରିବା। କରି ତାକୁ ଆମେ ଭଲ ଭାବରେ ତା'ର ଗୋଟେ ପେଷ୍ଟ ବନେଇ ଦେବା। ଏଠି ଆମର ପେଷ୍ଟ ବି ହେଇଗଲାଣି ପିଆଜ ରସୁଣର। ଏବେ ଆମେ କ'ଣ କରିବା? ତାକୁ ଅଲଗା ଗୋଟେ ଜାଗାକୁ ସେ ପେଷ୍ଟକୁ କାଢ଼ି ଦେବା। ଏଠି ଆମର ସବୁ ପିଆଜ ରସୁଣ ପେଷ୍ଟ ଇଏ ସବୁ ଆମେ ଅଲଗା ଜାଗାକୁ କାଢ଼ିଦେଲେଣି। ତରକାରୀର ଏଠି ସବୁ ଜିନିଷ ଆମର ଏଠି ରେଡ଼ି ହେଇକି ଅଛି। ଏବେ ଚାଲନ୍ତୁ କ'ଣ କରିବା ନା ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏଠି 2 ଚାମଚ ସୋରିଷ ତେଲ ଦେବା। ମୁଁ ସଦାବେଳେ ସୋରିଷ ତେଲ ୟୁଜ୍ କରେ, ଆପଣ ଚାହିଁଲେ ବି ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପୋଟଳ କାଟିକି ରଖିଥିବା ପୋଟଳକୁ ପକାଇ ଆମେ ତାକୁ ଭାଜିବା। ପୋଟଳର ଟିକେ ରଙ୍ଗ ବଦଳି ଗଲାଣି। ତାପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ସେ ଆଳୁକୁ ସେ ପୋଟଳରେ ପକାଇ ଆମେ ତା'ର ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ଆଳୁ ଆଉ ପୋଟଳ ମିଶାଇକି। ତାପରେ କ'ଣ କରିବା? 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ପୋଟଳ ସିଝିବା ଲାଗି ତାକୁ ଢାଙ୍କିକି ଆମେ ରଖିବା। 3ରୁ 4 ମିନିଟ୍ ପରେ କାଢ଼ିକି ଦେଖିବା, ଆମର ପୋଟଳ ଆଳୁ ଭଜା ବହୁତ ସୁନ୍ଦର ଦେଖାହେଉଛି। ତାପରେ ଆମେ କ'ଣ କରିବା? ତାକୁ ପୋଟଳ ଆଳୁକୁ ଗୋଟେ ଅଲଗା ଗୋଟେ ଜାଗାକୁ କାଢ଼ି ଦେବା। କାଢ଼ି ସାରିକି ମୁଁ କ'ଣ କରିଛି, ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ଦେଇଛି। ତେଲ ଦେଇ ସାରିଲା ପରେ ମୁଁ ଦୁଇରୁ ତିନିଟା କଞ୍ଚା ଲଙ୍କା, ଛୋଟ ଛୋଟ ଦୁଇ ପିସ୍ ଦାଲଚିନି ଆଉ ଗୋଟେ ଚାମଚ ଜିରା ପକାଇ ମୁଁ ତାକୁ ଟିକେ ତେଲରେ ଭଲରେ ଭାଜି ଦେଉଛି। ଏଠି ଆମର ଜିରା ବହୁତ ଭଲରେ ଭାଜି ହେଇ ଆସିଲାଣି। ତାପରେ ଆମେ ଯେଉଁ ପିଆଜ ଓ ରସୁଣର ଯେଉଁ ପେଷ୍ଟ କରିଥିଲେ, ଆମେ ତାକୁ ପକାଇ ଟିକେ ତାକୁ କଷିବା ସେ ମସଲାଟାକୁ। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇକି ପୁଣି ସେ ମସଲାକୁ ଭଲ ଭାବରେ ଆମେ କଷିବା। ଏଠି ଆମର ମସଲା ଭଲ ଭାବରେ ଭାଜି ହେଇଗଲାଣି। ଆମେ କ'ଣ କରିବା? ପୂର୍ବରୁ ଯେଉଁ ମସଲା ଗୁଣ୍ଡର ପେଷ୍ଟ କରିକି ରଖିଥିଲେ, ଆମେ ତାକୁ ଦେଇ ଭଲ ଭାବରେ କଷିବା। ଏଠି ଆମର ପୁରା ମସଲାଟା ଆମର ରେଡ଼ି ହେଇଗଲାଣି। ତାପରେ ଆମେ ଆଳୁ ଆଉ ପୋଟଳକୁ ପକାଇ ତାକୁ ଟିକେ ଭଲ ଭାବରେ କଷିବା। ତାପରେ ଗୋଟେ ଗ୍ଲାସ୍ ପାଣି ଆମେ ସେ ତରକାରୀରେ ଦେବା। ଆପଣ ସଦାବେଳେ ଚେଷ୍ଟା କରିବେ, ଯେତେବେଳେ ପିଆଜ ରସୁଣ ତରକାରୀ କରୁଛନ୍ତି, ଟିକେ ଗରମ ପାଣି ୟୁଜ୍ କରିବାକୁ। ତାପରେ 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଢାଙ୍କିକି ରଖିବା। 4ରୁ 5 ମିନିଟ୍ ହେଇଗଲାଣି। ତରକାରୀଟା ଆମର ବହୁତ ସୁନ୍ଦର ଫୁଟି ଆସିଲାଣି, ଦେଖନ୍ତୁ। କିନ୍ତୁ ଆଳୁଟା ଆଉ ଟିକେ ସିଝିବା ବାକି ଅଛି। ସେଥିଲାଗି ଆମେ ଆଉ କିଛି ସମୟ ତାକୁ ଢାଙ୍କିକି ଛାଡ଼ିଦେବା, 3ରୁ 4 ମିନିଟ୍। ଏଠି 3ରୁ 4 ମିନିଟ୍ ପରେ ଆମର ଏଠି ଆଳୁ ବି ପୁରା ସିଝି ଆସିଲାଣି, ପୋଟଳ ସବୁ ପୁରା ବନିଗଲାଣି ତରକାରୀଟା ଆମର। ଏବେ ଆମେ କ'ଣ କରିବା? ମୁଁ ହାଫ୍ କପ୍ ନଡ଼ିଆ ରସ ମୁଁ ଏଥିରେ ଦେଉଛି। ନଡ଼ିଆ ରସ ଦେବା ଦ୍ୱାରା ତା'ର ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ଆସେ। ଆମେ ସେ ନଡ଼ିଆ ରସ ଦେଇ ତରକାରୀକୁ ଭଲ ଭାବରେ ଗୋଳେଇ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ଛାଡ଼ିଦେବା। ଢାଙ୍କିବା ଦ୍ୱାରା କ'ଣ ହୁଏ ନା, ନଡ଼ିଆ ରସଟା ପୋଟଳ ଆଉ ଆଳୁରେ ଭଲ ଭାବରେ ମିଶିଯାଏ। 3ରୁ 4 ମିନିଟ୍ ପରେ କାଢ଼ିକି ଦେଖିଲାରୁ ଆମର ପୁରା ଏଠି ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା? ଅଳ୍ପ କିଛି ଧନିଆ ପତ୍ରକୁ ତରକାରୀରେ ଦେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ସ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ଆପଣ। ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ମୋତେ ବହୁତ ମୋଟିଭେଟ୍ କରିବ ଏମିତି ସିମ୍ପଲ୍ ସିମ୍ପଲ୍ ଆଉ ଇଜି ରେସିପି ବନେଇବା ଲାଗି। ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ ଏ ତରକାରୀଟା ଆପଣଙ୍କୁ କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।